ଆମେ କଣ ଶିଖିବା ଏବେ ବ୍ୟାକ୍ ପଞ୍ଚ। ବ୍ୟାକ୍ ପଞ୍ଚ କେମିତି କରାଯାଏ? ଆମେ ଫାଇଭ ଷ୍ଟାଣ୍ଡ ପୋଜିସନ ରେ ରହିବା। ଯୋଉ ହାତ ପଛରେ ଅଛି ସେଇ ହାତରେ ମାରିବା। ବ୍ୟାକ୍ ପଞ୍ଚ କୋଉଠିକି ମାରିବା? ରୋଇଂ ପାର୍ଟ କୁ। ଆମେ ଟିକେ ନହିକି ହାତ ସିଧା ଷ୍ଟ୍ରେଟ ରୋଇଂ କୁ ଦେଖିକି ମାରିବା। मारिबा हां सिंगल काउंट सिंगल मूवमेंट 1 हे 2 हे 3 हे 4 हे 5 हे 6 हे लेग चेंज हे सिंगल काउंट डबल मूवमेंट